ଲୋକପ୍ରିୟ କରାଇବା ଆପଣଙ୍କ ଜୀବନର ନିଶା ଆବିଷ୍କାର ଓ ଉଦ୍ଭାବନର ସଂସାର ଭିତରେ ବୁଡ଼ି ରହିଥାନ୍ତି ଆପଣ ବାହାଡାଗରେ ଆପଣଙ୍କ ଦ୍ୱାରା ପ୍ରତିଷ୍ଠିତ ବିଜ୍ଞାନର ସରଳ ପ୍ରୟୋଗ ପାର୍କ ସୃଷ୍ଟି ଏକ ଭିନ୍ନ ଆକର୍ଷଣ ହୋଇସାରିଛି ପିଲାମାନଙ୍କ ଠାରୁ ନେଇ ବଡ଼ଙ୍କ ପର୍ଯ୍ୟନ୍ତ ଆସ ବଢ଼ ଶିଖର ବାର୍ତ୍ତା ଦେଇ ସେମାନଙ୍କୁ ବିଜ୍ଞାନର ଦୂରକତା ସହ ପରିଚିତ କରାଇ ଚାଲିଛନ୍ତି ଚାଷବାସ ହେଉ କି ଦୈନନ୍ଦିନ କାମକାର୍ଯ୍ୟ ଏହାକୁ ସୁବିଧାରେ କରିବା ପାଇଁ ଆପଣଙ୍କ ଦ୍ୱାରା ପ୍ରସ୍ତୁତ ସରଳ ମେସିନ୍ ଆଜି ଖୁବ୍ ଆଦୃତ ହୋଇପାରିଛି ଦେଶ ବିଦେଶରେ ଗଦାଗଦା ପୁରସ୍କାର ଓ ପ୍ରଶଂସା ସାଉଣ୍ଡୁଥିବା ଆପଣଙ୍କ ଭଳି ଜଣେ ବିଜ୍ଞାନ ମନୁଷ୍ୟ ମନସ୍କ ମଣିଷଙ୍କୁ ନିର୍ଭୟ ଗୌରବ ପ୍ରଦାନ କରି ନିର୍ଭୟ ପରିବାର ଗର୍ବିତ